ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଡ଼ିଲ୍ କ୍ଲାସ୍ ଫୁଡ଼୍କୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ମାଛ ତରକାରୀ ଆଉ ଭାତ ଆଉ ଚିଙ୍ଗୁଡ଼ି ଭଜା ସହିତ କଲରା ଆଳୁ ଭଜା ଆଉ ସାଲାଡ଼। ଆଜି ମୋ ଲଞ୍ଚ ବକ୍ସରେ ଏହିସବୁ ଆଇଟମ୍ ମୁଁ ବନେଇଥିଲି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି ନା, କଡ଼େଇରେ ପ୍ରଥମେ ମୁଁ ଅଲରେଡ଼ି ମାଛଟା ଭାଜିକି ରଖିଦେଇଥିଲି। ଯେହେତୁ ଲେଟ୍ ହେଉଥିଲା, ତ ମୁଁ କ'ଣ କଲି ନା, ତା ପୂର୍ବରୁ ପ୍ରିପାରେସନ୍ କରିକିରି ସବୁ ରଖିଦେଇଥିଲି। ଏଠି ଆଳୁ ମଧ୍ୟ ଭାଜିକିରି ରଖିଦେଇଥିଲି। ତାପରେ ସେଇ ତାତିଲା କଡ଼େଇରେ ସୋରିଷ ତେଲ ପକାଇ, ତାପରେ ଆପଣ ଜାଣିଛନ୍ତି ପ୍ରୋସେସିଂ କ'ଣ, ଜିରା, ଶୁଖିଲା ଲଙ୍କା ଆଉ କିଛି ଆମର ଗୋଟା ମସଲା, ଯେଉଁ ପ୍ୟାକେଟ୍ ଆସେ, ସେଇ ପ୍ୟାକେଟ୍ରୁ ମୁଁ କିଛି ଗୋଟା ମସଲା ଏଥିରେ ଆଡ଼୍ କରିଥିଲି। କିନ୍ତୁ ସମସ୍ତେ ଏଠି ପିଆଜ ଜାରିଥାନ୍ତି, ଟମାଟର ଜାରିଥାନ୍ତି। ଆକ୍ଚୁଆଲି ମୋତେ ସମୟ ନଥାଏ, ଯେହେତୁ 11:30 ଭିତରେ ମୋତେ ଲଞ୍ଚ ବକ୍ସ ପ୍ୟାକିଂ କରିବା ପାଇଁ ଅଛି। ତ ମୁଁ କ'ଣ କରେ, ଟମାଟର ଆଉ ଆମର ପିଆଜ, ରସୁଣ, ଅଦା ଏସବୁ ମିଶାଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥାଏ, ଯାହାଫଳରେ ମୋର ସମୟ ମଧ୍ୟ ବଞ୍ଚି ଯାଇଥାଏ। କାରଣ ପିଆଜ ଜାରିବା ପାଇଁ କମ୍ ସେ କମ୍ ଆମକୁ 2 ସେକେଣ୍ଡରୁ 1 ମିନିଟ୍ ଲାଗିଥାଏ। ତ ମୁଁ ଏଠି ପିଆଜ ଜାରିବା ପାଇଁ ମୋତେ ସମୟ ନଥାଏ, ତ ମୁଁ ସେଥିପାଇଁ ଏମିତି ମସଲା ଗ୍ରାଇଣ୍ଡିଙ୍ଗ କରିକିରି ଏକା କଥା। ଆପଣମାନେ ଏମିତି ବି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କର ସମୟ ବି ରହିଯିବ, ଗ୍ୟାସ୍ ବି ବଞ୍ଚିଯିବ। ଦେଖନ୍ତୁ, ତାପରେ ମୁଁ ସବୁ ମସଲାକୁ ଆଡ଼୍ କରିସାରିଲା ପରେ ହଳଦୀ, ଲୁଣ ତାକୁ ପକାଇଲି। ତାପରେ ନିହାତି ତ ଆମର ମାଛ ତରକାରୀରେ କ'ଣ ପଶିବ? ମାଛର ମସଲା। ତ ମାଛ ମସଲା ଆଉ ଗରମ ମସଲା, ତାପରେ ଏଠି ମୋର ଧନିଆ ପାଉଡ଼ର, ଏଠି ସବୁ ପକାଇକିରି ମୁଁ ମସଲାକୁ ମିକ୍ସ କରିଦେଲି। ସବୁବେଳେ ମନେ ରଖିଥିବେ, ଯେତେ ବି ଆମର ନନଭେଜ୍ କି ଭେଜ୍ ଆଇଟମ୍ ଆପଣ ଯେକୌଣସି ଜିନିଷ ବନାନ୍ତୁ, ମୁଁ କେବେ ବି ଆମର ଫୁଡ଼୍ କଲର୍ ଆଡ଼୍ କରେନି। ମୁଁ ଯେକୌଣସି ଆମର ନନଭେଜ୍ ଭେଜ୍ ହେଉ, ମୁଁ ସେଥିରେ ସ୍ଲାଇଟ୍ ଚିନି ଟିକେ ଦିଏ। ତ ଚିନି ପକାଇବା ଦ୍ୱାରା ସେ କ'ଣ କରେ ନା, ତା ଟେଷ୍ଟକୁ ଦ୍ୱିଗୁଣା କରିବା ସହିତ ତରକାରୀର କଲର୍ ବି ଭଲ ଆଣିଥାଏ। ତାପରେ ମୁଁ ଦହି ଏଥିରେ ଆଡ଼୍ କଲି। ଦହିଟା ଫ୍ଲେଭର୍ ବି ଆପଣମାନେ ଜାଣିଥିବେ, ତରକାରୀରେ ଭଲ ଲାଗେ। ତ ମୁଁ ଦହି ଆଉ ଆମର ସ୍ଲାଇଟ୍ ଚିନି ଦେଇକିରି ସେ ମସଲାକୁ ଭଲସେ କଷିଲି, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନାହିଁ। ତ ଆପଣମାନେ ବେସିକାଲି ବହୁତ ତେଲ ଦେଇକିରି ନନଭେଜ୍ ତରକାରୀ ଇଏ କରନ୍ତି। ମୁଁ କିନ୍ତୁ ପ୍ରଥମେ ଯେତିକି ବି ତେଲ ପକାଇଥିବି, ସେତିକିରେ ହିଁ ମୁଁ ଦେଖେ ତା ଭିତରୁ ମସଲାରୁ କେମିତି ତେଲଟା ବାହାରୁଛି। ତ ପାଣି ଟିକେ ଦେଇ ଦେଇକି ତାକୁ ଗୋଳଉଥିବେ, ନହେଲେ ଲାଗିଗଲେ ପୋଡ଼ାଳିଆ ଗ୍ୟାସ୍ ବି ତରକାରୀ ଆସିପାରେ। ତ ମୁଁ ଏଇ କଢ଼ାଇରେ ହିଁ ପ୍ରଥମେ ଚିଙ୍ଗୁଡ଼ି ଭାଜିଥିଲି। ଚିଙ୍ଗୁଡ଼ି ଭାଜି ସାରିଲା ପରେ ମାଛ ଭାଜି ସାରିଲି, ମାଛ ଭାଜିଲି। ମାଛ ଭାଜି ସାରିଲା ପରେ ସେଇ କଢ଼େଇରେ ହିଁ ଆଳୁ ଭାଜିଲି। ତ କଢ଼େଇଟା ପୁରା ଗରମ ହେଇ ରହିଥିଲା। ତ ଏଠି ମୋର ତରକାରୀ ପାଇଁ ପୁରା ରେଡ଼ି କରି ରଖିଦେଇଥିଲି। ହେଲେ ଟାଇମ୍ ମଝିରେ ମଝିରେ ଦେଖୁଥିଲି, ଲେଟ୍ ହେଇଯିବ। ଟିଫିନ୍ ବକ୍ସ ଯିବା ପାଇଁ ଗାଡ଼ି 11:30 ଭିତରେ ଆସି ପହଞ୍ଚିଯିବ। ତ ମୁଁ ଘଣ୍ଟା ମଧ୍ୟ ପିନ୍ଧିକି ରୋଷେଇ କରୁଥିଲି, କାଳେ ଟାଇମ୍ ଇଏ ହେଇଯିବ, ସରିଯିବ। ତ ଏଠି ବି ମଝିରେ ମଝିରେ ଝିଅକୁ ବି ଚାହିଁବାର ଥିଲା, କାଳେ କ'ଣ ଖେଳୁଥିବ, କ'ଣ ପାଟିରେ ପୁରେଇ ଦେବ, ତାକୁ ମଧ୍ୟ ଟିକେ ଚାହିଁବାର ଥିଲା। ତ ତାରି ଭିତରେ ସବୁ କାମ ମୋର ଏପଟ ସେପଟ ହେଉଥିଲା। ତାପରେ ଆଳୁ ଭଜା, ଆଳୁ ଯେଉଁ ରଖିଥିବେ, ସେ ଆଳୁକୁ ଏଥିରେ ପକାଇଦେବେ। ତ ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲ୍ ନା ଯେହେତୁ ମିଡ଼ିଲ୍ କ୍ଲାସ୍ ଫୁଡ଼୍ ଚ୍ୟାନେଲ୍, ତ ଏଠି ଆମେ ଆମର ନିଜ ଘର ନୁହଁ, ଆମେ ଆସିକିରି ଗୁଜୁରାଟରେ ଭଡ଼ାରେ ରହିଛୁ, ଭଡ଼ା ଘର। ତ ଯାହା ବି କିଛି ଜିନିଷପତ୍ର ମୁଁ ଅଧା ଆଣିଥିଲି ଘରୁ ଆଉ ଏଠୁ ବି କିଛି ଜିନିଷପତ୍ର ଯାହା ବି କିଣିଥିଲି, ସେଇଥିରେ ହିଁ ଆଡ଼ଜଷ୍ଟମେଣ୍ଟ କରି ଚାଲିଛି। ତ ଭଡ଼ା ଘରେ ଯେଉଁମାନେ ସବୁ ରହିଥିବେ, ସେମାନେ ଜାଣିଥିବେ କେତେ ପ୍ରୋବ୍ଲେମ୍ ହୁଏ। ତ ସବୁ ଜିନିଷ ଏତେ କିଣିବାଟା ବି ପସିବୁଲ୍ ନୁହେଁ, କାରଣ ଆମେ ଯଦି ସେ ରୁମ୍ଟା ଛାଡ଼ିବୁ, ଏଇଟା ତ ପରମାନେଣ୍ଟ ଜାଗା ଆମର ନୁହଁ ନା। ତ ପୁଣି ଟେମ୍ପୋରାରୀ ଭାବରେ ସବୁ ପୁଣି ପ୍ୟାକିଂ କରିକିରି 3 ଦିନର ବାଟ ହେଲାଣି। ଏତେ ସବୁ ଜାଗା ଜିନିଷ ସବୁ ପୁରେଇ ନେବା ଅସମ୍ଭବ। ତ ମୁଁ ସେଥିପାଇଁ ଏଇ ଛୋଟ କଢ଼େଇଟା ହିଁ ଆଣିଥିଲି ଘରୁ। ତ ସେଇଥିରେ ହିଁ ଇଏ କରେ। ଆଉ ଗୋଟେ ନନଷ୍ଟିକ୍ ଛୋଟ କଢ଼େଇ ଅଛି, ଦେଖେଇବି ଭିଡ଼ିଓରେ ଆପଣମାନଙ୍କୁ। ତ ସେଇଥିରେ ହିଁ ମୁଁ ଆଡ଼ଜଷ୍ଟମେଣ୍ଟ କରେ। ଯେହେତୁ 2 ଜଣ ମେମ୍ବର ଆମେ, ସ୍ୱାମୀ ସ୍ତ୍ରୀ, ଛୋଟ ଝିଅ, ତ ଆମର ବଡ଼ କିଛି କଢ଼େଇ ବି ଆବଶ୍ୟକ ନାହିଁ। ତାପରେ ପାଣି ଆପଣ ଦେଇଦେବେ। ତରକାରୀଟା ଫୁଟିବା ପାଇଁ ଆମେ ପାଣି ଆଡ଼୍ କରିଦେବା। ତାପରେ ଏଠି ତରକାରୀ ତା'ର ଫୁଟୁ, ତା ଭିତରେ ଆମେ କିଛି ଅଲଗା ପ୍ରିପାରେସନ୍ କରି ନେବା। ତରକାରୀ ଫୁଟୁଛି ତା'ର, ମୁଁ ଏପଟରେ ଆସିଗଲି କ'ଣ ନା ଟିଫିନ୍ ସବୁ ସେଟ୍ କରିବା ପାଇଁ। ଯେଉଁଠି ସବୁ ଟିଫିନ୍ ସବୁ ଖାଲି ରହିଥିଲା, କେଉଁଠି ଏଠି ଗୋଟେ, ସେଠି ଗୋଟେ, ତ ଚାରିଟା ଟିଫିନ୍କୁ ମୁଁ ଏକାଠି କଲି। ତରକାରୀ ଦେଖିଲି ଯେମିତି ଫୁଟିଗଲା, ତାପରେ ମୁଁ ମାଛଟାକୁ ପକାଇଦେଲି। ମାଛ ଭଜାକୁ ତା ସେଥିରେ ପକାଇଦେଲି। ଆପଣମାନେ ଜାଣିଥିବେ, କିଏ ଭଲ ପାଆନ୍ତି କି ନ ଭଲ, ପ୍ରାୟ ମ୍ୟାକ୍ସିମମ୍ ଭଲ ପାଉଥିବେ ଲୋକ। ମୋର ମାଛ ଭଜାର ମୋର ଫେଭରାଇଟ୍ ପିସ୍ ହେଉଛି ତା'ର ମୁଣ୍ଡ। ଆଉ ମୁଁ ମୋ ମୁଣ୍ଡକୁ ବହୁତ ଭଲ ପାଏ ଖାଇବା ପାଇଁ। ତ ଇଏ ଆମର ଯେତେବେଳେ ବି ମାଛ ଆଣନ୍ତି, ମୋ ପାଇଁ ମୁଣ୍ଡ ହିଁ ଆଣିକି ଆସନ୍ତି। ତ ସେଥିପାଇଁ ମୁଁ ମୁଣ୍ଡ ପକେଇଲି। ତାପରେ ଚାରି ପିସ୍ ଖଣ୍ଡେ ଲାଞ୍ଜ ଆଉ ମଝି ପିସ୍ ପକେଇଦେଲି। ତାକୁ ଛାଡ଼ିଦେଲି ସେ ତା'ର ଫୁଟିବା ପାଇଁ। ତାପରେ ଏଠି ମୁଁ ପ୍ରିପାରେସନ୍ ଲାଗି ପଡ଼ିଲି ଅଲଗା ସବୁ ଆଇଟମ୍ ରଖିବା ପାଇଁ। ତ ଚାରିଟା ଥାକ ଟିଫିନ୍ ରହିଗଲା। ତାପରେ ମୁଁ କାକୁଡ଼ି, ପିଆଜ ଆଉ ଦହି ଆକୁ ସବୁ କାଟିକି ରଖିଥିଲି, ତାକୁ ଗୋଟେ ଟିଫିନ୍ରେ ରଖିଲି। କାରଣ ତାଙ୍କର ନନ୍ ଯେ ମାନେ ନନଭେଜ୍ ହେବ ମାନେ ତାଙ୍କ ସାଲାଡ଼ଟା ପୁରା ସିଓର ସାଲାଡ଼ ଯିବ। ତାପରେ ଭାଜିଥିବା ଚିଙ୍ଗୁଡ଼ିକି ଗୋଟେ ସାଇଡ଼୍ରେ ଦେଲି। ଆଉ ମାନେ ମାଛ ଭଜା ପିସ୍ ପିସ୍ ଯିଏ ଖାଇବେ, ତରକାରୀ ମୁଁ ଦେବି, କିନ୍ତୁ ଭଜା ପିସ୍ ସେ ଖାଆନ୍ତି, ଭଲ ପାଆନ୍ତି। ତ ଭଜା ପିସ୍ ସହିତ ମୁଁ ଚିଙ୍ଗୁଡ଼ି ଭଜା ଦେଲି। ତାପରେ ଭାଜିଥିଲି କଲରା ଆଉ ଆଳୁ। ତ କଲରା ଆଳୁ ଭଜା ଗୋଟେ ବକ୍ସରେ ଦେଲି। ନନଭେଜରେ ଭଲ ଲାଗେନି କଲରା ଆଳୁ ଭଜା ଖାଇବା ପାଇଁ। ତ ଅଧିକ ପରିବା ନେଇଆଇଲେ କଲରା। ତ ମୋର ଏତେ ବୁଧବାର ଦିନଠାରୁ କଲରା ଆଣିଲି, ଗୁରୁବାରରେ ମୁଁ ଖାଇ ମାନେ ପିତା ତ ଖାଇବା କଥା ନୁହଁ। ତ ମୁଁ ବାଧ୍ୟ ହେଇକିରି ଆଜି କଲରା ଆଳୁ ଭାଜିଲି। ତ ମୁଁ ମୋ ପାଇଁ ଅଳ୍ପ ରଖିଲି। ଝିଅ ତ ତା'ର ପିତା ଖାଇବନି, ତାକୁ ବାନ୍ତି ଲାଗିବ। ତ ମୋ ପାଇଁ କିଛି ରଖିଲି। ତାପରେ ତାଙ୍କୁ କିଛି ଦେଲି କଲରା ଆଳୁ ଭଜା। ତାପରେ ଜରି ବାହାର କରିନେଲି। ବହୁତ ଜଲ୍ଦି ମୋତେ ପ୍ୟାକିଂ କରିବାର ଅଛି, ଗାଡ଼ି ଆସିକିରି ମାନେ ୱେଟ୍ କରିବାର ନାହିଁ। ତ ମୁଁ ଫଟାଫଟ ସବୁ ପ୍ରିପାରେସନ୍ ଲାଗି ପଡ଼ିଲି। ଏଠି ପଲିଥିନ୍ ଭିତରେ ଭାତ ଦେଲି। ମୋତେ ସେ କହିକି ଦେଲେ ମର୍ଣ୍ଣିଂରେ ଗଲାବେଳେ କି ଭାତ ଅଧିକା ଦେବୁନୁ, ମୁଁ ଅଧିକ ଖାଇକିରି ବସୁଛି ବସୁଛି ସେଠି, ମୋତେ ମୁଁ ବସିପାରିବିନି ଅଧିକ ଖାଇଲେ। ତ ଭାତଟା ଟିଫିନରେ ଦେବୁ, 2ଟା ଟିଫିନ୍। ଟିଫିନରେ ତ ଜାଗା ଆଉ ନାହିଁ। ଗୋଟେ ଟିଫିନ୍ ତ ପୁରା ଯାହା ବି ଫାଙ୍କା ଥାଏ, ମୁଁ ଗୋଟେ ଟିଫିନରେ ଦେଇଦିଏ ଆଉ ଅଧା ପଲିଥିନରେ ଦେଇଦିଏ। ତ ଆଉ ଆଜି ତ ଆଉ ଟିଫିନ୍ଟା ଫାଙ୍କା ନାହିଁ। ତ ମୁଁ ସେଥିପାଇଁ ଅଧିକ କିରି ଭାତ ପଲିଥିନରେ ଦେଇଦେଲି। ଏଠି ଦେଖନ୍ତୁ, ମୋର ତରକାରୀ ମଧ୍ୟ ହେଇ ଆସିଲାଣି। ଦେଖୁଥିଲି କାଳେ ଆଳୁ ସିଝିଛି କି ନାହିଁ। ତ ଅଧିକ ଟିକେ ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇ ନେଲି। ତାପରେ ମଝିରେ ମଝିରେ ଦେଖ, ଇଏ କ'ଣ ଆମର ବିଶ୍ୱ ସୁନ୍ଦରୀ କ'ଣ କରୁଛନ୍ତି। ତାକୁ ସାଲାଡ଼ ଅଧା ଖାଇକି ମୁଁ ଅଧା ପ୍ୟାକିଂରେ କରିକି ତାକୁ ଅଳ୍ପ ଦେଇଥିଲି, ସେ ତାର ଖାଇକି ଦହି ଫହି ପୁରା ନେସି ନାସି ମୁହଁରେ ଯାହା ଅବସ୍ଥା କରୁଛି। ଛାଡ଼, ଛୋଟ ପିଲା ଆଉ କ'ଣ କହିବା, ସେ ତ ସେମିତି କରିବ। ତାକୁ ଅନେଇ ବସିଲେ ସବୁ କାମ ମୋର ବି ଏପଟରେ ପଡ଼ିଯିବ। ତ ସେ ଯାହା କରୁଛି କରୁ, ମୁଁ ଟିଫିନ୍ ଦେଇସାରିଲା ପରେ ଯାଇ ମୋ ଚିନ୍ତା ଯିବ, ତାପରେ ମୁଁ ତା କଥା ବୁଝିବି। ତ ଟାଇମ୍ ହେଇଗଲାଣି, ମଝିରେ ମଝିରେ ମୋତେ ଘଣ୍ଟା ଦେଖିବାକୁ ପଡ଼ୁଥିଲା। ତ ଦେଖନ୍ତୁ ମୁଁ ଆଳୁ ବି ଦେଖିଲି, ଆଳୁ ବି ସିଝି ଆସିଲାଣି। ତାପରେ ଗରମ ମସଲା ମୁଁ କିଛି ତା ଉପରେ ପକାଇଦେଲି। ତ ଏତେ ବ୍ୟସ୍ତତା ଭିତରେ ମଧ୍ୟ ମୁଁ ଭିଡ଼ିଓ ଭଲସେ ସୁଟ୍ କରିପାରିନି, କ୍ଷମା ପ୍ରାର୍ଥନା ମାଗୁଛି ଆପଣ ସମସ୍ତଙ୍କୁ। ଆଉ ଆପଣମାନେ ଯେତିକି ବି ଯାହା ବି ଦେଖିଛନ୍ତି ଭଲ କମେଣ୍ଟ ଦେବେ ମୋର ଆଶା, ଆଉ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବେ। ତ ଏମିତି ମୁଁ ପ୍ରତିଦିନ ମିଡ଼ିଲ୍ କ୍ଲାସ୍ରେ ଯାହା ବି ମୋର ରୋଷେଇ କରୁଛି, ଯାହା ବି କିଛି ଭଲ ଭଲ ରେସିପି ଆପଣ ସମସ୍ତଙ୍କୁ ସେୟାର କରିବି। ତ ଆପଣମାନେ ପ୍ଲିଜ୍ ଗାଇଜ୍ ସପୋର୍ଟ କରିବେ, ଆଉ ମୋର ନୂଆ ଚ୍ୟାନେଲ୍ ତାକୁ ଫୁଲ୍ ଭିଡ଼ିଓ ଦେଖିବାକୁ ମୋର ଅନୁରୋଧ। ତ ଏଇଠି ଦେଖନ୍ତୁ ମୁଁ ଗୋଟେ ପିସ୍ ତରକାରୀରେ ମଧ୍ୟ ଗୋଟେ ପିସ୍ ମାଛ ଦେଲି, ଆଉ ତିନି ଚାରି ପିସ୍ ଆଳୁ ଦେଲି, ଆଉ କିଛି ଝୋଳ। ଲାଗି ପଡ଼ିଲି ତାଙ୍କର ସବୁ ଟିଫିନ୍ ପ୍ୟାକ୍ କରିବା ପାଇଁ। ବର୍ତ୍ତମାନ ସବୁ ମୋର ହେଇଗଲା, 4ଟା ଟିଫିନ୍ ପୁରା ରେଡ଼ି ହେଇଗଲା। ତା କଭର୍ ଦେଇ ରଖିନେଲି। ଆକ୍ଚୁଆଲି ମୋତେ ସବୁବେଳେ ପ୍ରୋବ୍ଲେମ୍ ହୁଏ, ମୁଁ ଡାଲି କି ତରକାରୀ ଯାହା ବି କିଛି ଦିଏ, ଏ ଯେଉଁ ଟିଫିନ୍ର ଯେଉଁ 3ଟା ଯେଉଁ ହୋଲ୍ ଅଛି ନା, ସେ 3ଟା ହୋଲ୍ ଭିତରେ ଝୋଳଟା ମୋର ଉପରକୁ ପଳେଇ ଆସେ। ତ ମୁଁ ସବୁବେଳେ ଟ୍ରାଏ କରେ ଯେ ତାକୁ ତଳେ ରଖିଲେ ସେ ଆହୁରି ଦବିକିରି ଇଏ ହେଇଯିବ। ତ ମୁଁ ସେ ଟିଫିନ୍ଟା ସବୁବେଳେ ଚେଷ୍ଟା କରେ ଉପରେ ରଖିବା ପାଇଁ, ହେଲା। ତ ଦେଖନ୍ତୁ ମୁଁ ଯେତେ ବି ତାକୁ ହାଲକା କରି ତାକୁ ଦେଇଥିଲି ତା କଭର୍, ସେ ଏବେ ବର୍ତ୍ତମାନ ସେ ତରକାରୀ ପୁରା ମାନେ ତା ଉପରକୁ ହିଁ ବାହାରିକି ଇଏ ହେଇଯିବ। ଏଠି ମୁଁ ଯେତେ ବ୍ୟସ୍ତ ହେଉଛି, ଯେତେ ଟିଫିନ୍ଟାକୁ ଯେତେ ରେଡ଼ି କରି ସଜ କରିବି ବୋଲି, ମୋ ଝିଅ ମଧ୍ୟ ଆସିକିରି ମଝିରେ ମଝିରେ ମୋତେ ଆହୁରି ଡିଷ୍ଟର୍ବ କରିବ। ଏ ଦେଖ ଆସିକି ମୁହଁ ଦେଖୁଛି ମାମା କ'ଣ କରୁଛି। ସେ ମାନେ ହଲଚଲ ହେଇକିରି ସେ ତରକାରୀଟା ତା ସେ ହୋଲ୍ ଭିତରକୁ ଉପରକୁ ବାହାରି ଆସୁଛି ତା ଝୋଳଟା। ତ ମୁଁ ତାକୁ କ'ଣ କରିବି, ତା ଭିତରେ ରଖିନେବି, ପୁଣି ମୋ କ'ଣ ହେବ, ଇଏ ପୁଣି କହିବେ କାହିଁ ତରକାରୀ ଏତେ ଲୋଡ଼୍ କରିକି ଦେଉଛୁ, ଇଏ କରୁଛୁ। ତାକୁ ପୁଣି ମୋତେ କ୍ଲିନ୍ କରିବା ପାଇଁ ପଡ଼ିବ। ପୁଣି ମୋ ମନ ମାନିଲାନି, ପୁଣି ତାକୁ ତା ଭିତରୁ କାଢ଼ିଲି। ତାପରେ ତା କଭର୍କୁ ପୁଣି ଧୋଇକିରି ପୁଣି ତାକୁ ଭଲସେ ସଫାସଫି କରିକିରି ତାପରେ ପ୍ୟାକ୍ କଲି। ଯେତେ ତୁମେ ଟାଇଟ୍ କରିକି ଦିଅ, ଯେତେ ଯାହା କରିକି ଦିଅ, ସେ ଯେମିତି ହେଲେ ସେ ଝୋଳଟା ତା ଉପରୁ ଆସିବ। ଛାଡ଼, ତ ଖାଇନେବେ। ଦେଖିବା ଟାଇମ୍ ବି ହେଇଗଲାଣି। ତାପରେ ଭାତ ପଲିଥିନ୍ଟାକୁ ମୁଁ କ'ଣ କଲି, ବାନ୍ଧି ନେଲି।